ବିଜେପିର ନେତା ବର୍ଷା ଚାରି ଦିନରେ ଓଡ଼ିଶାରେ ହେଭିୱେଟ୍ କରିବେ ମାରାଥନ୍ ପ୍ରଚାର। କାଲି ଭୁବନେଶ୍ୱରରେ ହେବ ନଡ୍ଡାଙ୍କ ରୋଡ୍ ଶୋ। 17ରେ ପୁଣି ଓଡ଼ିଶା ଆସି ରାଉରକେଲାରେ ପ୍ରଚାର କରିବେ ଶାହା। ପିପିଲିରେ ରୋଡ୍ ଶୋ କରିବେ ହେମା ମାଳିନୀ। ଓଡ଼ିଶା ଉପରେ ବିଜେପିର ଫୋକସ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଅଳ୍ପ ଦିନ ଥିବାବେଳେ ରାଜ୍ୟକୁ ପ୍ରଚାର ପାଇଁ ଆସୁଛନ୍ତି ବିଜେପିର ବଡ଼ ବଡ଼ ନେତା। ଦୁଇଦିନିଆ ଗସ୍ତରେ ଆସି ଆସନ୍ତାକାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରୋଡ୍ ଶୋ ପରେ ପଦମପୁର ଓ ସୁନ୍ଦରଗଡ଼ରେ ଜନସମାବେଶରେ ଯୋଗଦେବେ ନଡ୍ଡା। ସେହିପରି 16 ଓ 17ରେ ଓଡ଼ିଶାରେ ପ୍ରଚାର କରିବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। 16ରେ ବ୍ରଜରାଜନଗର, ବଣାଇ, ଅତାବିରା, ଜଟଣୀରେ ଜନସଭାକୁ ସମ୍ବୋଧିତ କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ସେହିଦିନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ତଳସରା, ବିଜେପୁର, ବୀରମହାରାଜପୁରରେ ସଭା କରିବେ। ସେହିପରି 17ରେ କବିସୂର୍ଯ୍ୟନଗର, କଣ୍ଟାବାଞ୍ଜି, ଲୋଇସିଆ, ସତ୍ୟବାଦୀ ଓ ପିପିଲିରେ ବିଜେପି ପାଇଁ ହିମନ୍ତ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଷ୍ଣୁଦେବ ସାଏ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁରରେ ପ୍ରଚାର କରିବେ। 17ରେ ବିଜେପି ସାଂସଦ ତଥା ବଲିଉଡ୍ର ଡ୍ରିମ୍ ଗର୍ଲ ହେମା ମାଳିନୀ ମଧ୍ୟ ଭୁବନେଶ୍ୱର ଉତ୍ତର କଟକ କିଶୋରନଗରରେ ସଭା କରିବା ସହ ପିପିଲିରେ ରୋଡ୍ ଶୋ କରିବେ। ସେହିଦିନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସାନକିମୁଣ୍ଡି, ଦଶପଲା, ଜିଉଦୟଗିରିରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ନରସିଂହପୁର, ଆଠଗଡ଼ରେ 17 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିବାକୁ ଥିବାବେଳେ 18 ତାରିଖରେ ବଣାଇ ଓ ସୁନ୍ଦରଗଡ଼ଠାରେ ଦୁଇଟି ସଭା କରିବେ। 17 ତାରିଖ ଦିନ ହେମା ମାଳିନୀଙ୍କର ଗସ୍ତ ହେବ। ହେମା ମାଳିନୀ ଭୁବନେଶ୍ୱରର ନର୍ଥ ଭୁବନେଶ୍ୱରରେ ଗୋଟିଏ ସଭା କରିବେ, କଟକର କିଶୋରନଗରରେ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ ଏବଂ ପିପିଲିରେ ମଧ୍ୟ ଗୋଟିଏ ରୋଡ୍ ଶୋକୁ ଯୋଗଦେବେ। ରେଳମନ୍ତ୍ରୀ ମାନ୍ୟ ଅଶ୍ୱିନୀ ବୈଷ୍ଣବ ସିଏ 17-18 ଦୁଇ ଦିନ ଧରି ଗସ୍ତ କରିବେ। 17 ତାରିଖ ଦିନ କଟକର ନରସିଂହପୁରରେ ସଭା କରିବେ। ଦୁଇଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ଓ ସରକାରକୁ ଶାଣିତ ସ୍ୱର ଗେରୁଆ ଶିବିରକୁ ଉତ୍ସାହିତ କରିଛି। ଜୁନ୍ 4 ବିଜେଡି ସରକାର ଏକ୍ସପାରି ଡେଟ୍ କହିଥିବା ବେଳେ ଆଜି ନବୀନ ସରକାରକୁ ଜନତା ବାଏ ବାଏ କରିଦେବ ବୋଲି କହିଛନ୍ତି ଶାହା। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। 4 ଜୁନ୍ ବିଜେଡି କି ଏକ୍ସପାଇରି ଡେଟ୍ ଲିଖି ହୁଏ ମାନ ଲିଜିଏ। ମଗର ଆପ ଚିନ୍ତା ମତ କରୋ, ଅବ ଦୂସରି ବାର ନବୀନ ବାବୁ ନହିଁ ଆନେ ୱାଲେ ହେ। ଓଡ଼ିଆ ସରକାର, ଓଡ଼ିଆ ଜନତା ନେ ଉନକୋ ବାଏ ବାଏ ଟାଟା କହ ଦିଆ ହେ, ବାଏ ବାଏ ଟାଟା କହ। ଆଗକୁ ରାଜ୍ୟରେ ଆଉ 3ଟି ପର୍ଯ୍ୟାୟ ନିର୍ବାଚନ ରହିଥିବା ବେଳେ ନିଜ ଆଡ଼କୁ ଜନମତ ଟାଣିବାକୁ ସମସ୍ତ କୌଶଳ ଆପଣାଇଛି ବିଜେପି। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ର, ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।